ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଘୋଷଯାତ୍ରା ପାଇଁ 65 ଜଣ ମହାରଣାଙ୍କ ଦ୍ୱାରା କେନ୍ଦ୍ରାପଡ଼ାର ପ୍ରଭୁ ବଳଭଦ୍ରଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ଗୋଟିଏ ରଥରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା ଏକାସାଙ୍ଗରେ ବିରାଜମାନ ହେବାର ପରମ୍ପରା ରହିଛି। ଏହି ରଥର ଉଚ୍ଚତା 65 ଫୁଟ, 14 ଚକ, 7 ଅଖ ଓ 9 ବରାନ୍ଦ ରହିଛି। ଅନ୍ୟପକ୍ଷରେ ମନ୍ଦିରର ପରିବେଶ ଓ ପରିଚ୍ଛନ୍ନତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରଥଯାତ୍ରା ପାଇଁ ରଥଦାଣ୍ଡକୁ ଏବେଠାରୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ସେଥିପାଇଁ ପୂଜକଙ୍କ ଠାରୁ ଆରମ୍ଭ କରି ମନ୍ଦିରର କମିଟି ଓ ପ୍ରଶାସନ ସଜାଗ ଥିବା ଜଣାପଡ଼ିଛି। ବିଶେଷ କରି ପ୍ରଭୁ ବଳଦେବଙ୍କ ପାଇଁ ମୁଖ୍ୟ ଭୋଗ ରସାବଳୀ, ପୁଟଳି ପିଠା ସମେତ 7 ପ୍ରକାରର ଭୋଗର ପ୍ରସ୍ତୁତରେ ପୂଜା ପଣ୍ଡା ଓ କାରିଗରମାନେ ଲାଗି ପଡ଼ିଛନ୍ତି। ସେହିପରି ଭୋଗ ଦୋକାନୀମାନେ ମଧ୍ୟ ରଥଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଥିବା ଦେଖାଯାଇଛି। ତେବେ ପୁରାଣରେ ବର୍ଣ୍ଣିତ ରହିଛି ଯେ ପ୍ରଥମେ ବଳଦେବଜୀଙ୍କ ରଥ କେନ୍ଦ୍ରାପଡ଼ାରୁ ବାହାରିଲା ପରେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବାହାରେ। ତେବେ ଏହି ବ୍ରହ୍ମତାଳ ଧ୍ୱଜ ରଥ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖାଯାଇଛି। କାମ କରୁ ମହାରଣା ଆମେ, ଆମର ଆଜ୍ଞା ଅତିଥିଆ ଅମାବାସ୍ୟାଠାରୁ କାମ ଆରମ୍ଭ ହୁଏ, ଆଉ ଆମର ଯେତେ ଉତ୍ସବ ଦିନ ସବୁ କାମ ସମ୍ପୂର୍ଣ୍ଣ କରୁ, ଆଉ 3-4 କାମ ତ ରହିଲା, ବହୁତ ଜୋରସର କାମ ଚାଲିଛି, ଉପରେ ବି କାମ ଚାଲିଛି, ପାରାଓଡ଼ିଆ କାମ ଚାଲିଛି, ସେପଟେ ବି ପାରେଣୀ ପଟା କାମ ଚାଲିଛି, ଆଉ 4 ସୁଦ୍ଧା ଆମର ରଥର ଆମେ ତ ବହୁତ ଉତ୍ସାହିତ ହେଉଛୁ ଆଜ୍ଞା, ଆଉ ସବୁ ସମସ୍ତେ ମହାରଣାମାନେ ବି ଉତ୍ସାହିତ ଅଛନ୍ତି। ବହୁତ ଖରାପ ହେଉଛି, ତା ଭିତରେ ବି କାମ ଚାଲିଛି, ଗୋଟେ 2:30 ପର୍ଯ୍ୟନ୍ତ ବି କାମ କରୁଛନ୍ତି, ଆଉ ବହୁତ ଖୁସି ହେଉଛୁ ଆଜ୍ଞା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।